आज भाकुर का दिया फिल्म हेलो फ्रेंड्स, गुड मॉर्निंग। आउ आज शुभ सकाल आपण मानक गोटे नुआ प्रकार आपण मानक स्वागत करुच मो यूट्यूब चैनल को। वर्तमान सान भाई चलाउं बाइक आपने देखी पारे बर्तन सान भाई बाइक चलाउं आउ बर्तन आम जाइ गोटे जगह को आउ फेरुचु आपन देखी पारे हाथ डॉक्यूमेंट अच्छी तो आम जो काम जाइए से कम बर्तन है घर को फेरु बर्तमान आउ रास्त बाइक जाऊँ बर्षा पाग पाग पूरा कोहला अच्छी आपने आकाश को देखी पारे आउ सहित सुलसुलिया पवन दौर ठंडा ठंडा लगुच आम जो रास्त जाऊँ गोटे बंद रास्ता आप देखी पारे बर्तमान देखी नि नईर भ्यूटे नई आप घर को आसला बेले बाटर पाइल मर पर मछ लेकिन जाऊँ आज मछ तरकारी हम आफ्टरनून में खिया हम आगे आपने के आशा करूँ समस्ते भले थे भल आज गोटे नुआ प्रकार ब्लॉग आपण केमती लगे निश्चिंत आप कमेंट करी कहे आमती लगुच कमेंट करी कहे चलतु फ्रेंड्स आपको मो बैक कैमेरा देखा आप गोटे भल जिन देखी निवल तंडी तंडी फुलर सीन देखते आप देखी पारे बर्तमान देखी नई कड़े पूरा तंडी ना देखते पूरा तंडी फुल जो धड़ा धड़ा आप देखें से तंडी फुल गाई मैंने चरिया को बाहर पड़िया को मूसा जन नौ सांग मैंने घर भितर को एंट्री कलु बर्तन देखा आउ पूरा अंधार घर देखु सान भाई ढाई आउ सिली मैडम ये देखु सांग मैंने देखु आपण मैंने बर्तमान आम आसिक घर भितर पहुँचल सिली ये कौन सी सिली सुजी डबारे पुरुंट आउ सुजी भजा होमा हो कि उपमा हाब सिली करेंगे उपमा आठ हो बो
ଆପେଲ୍ କାଟୁଛନ୍ତି, ସେଉ କାଟୁଛନ୍ତି, କିଏ ଖାଇବ? ତୁ ଖାମ ଖାଇବିନି, ବହୁତ ସେଉ କାଟୁଛନ୍ତି ଖାଇବେ। ଆଉ ଦେଖିବା ଆପ ସବୁ କ'ଣ ହେଉଛି ନା ଖାଇବି ନା। ଦେଖ ବୋଉ ଦେଉଛନ୍ତି ସେଉ ଖଣ୍ଡେ ଖାଇଦେବା, ଶ୍ରଦ୍ଧାରେ ଦେଉଛନ୍ତି ଖାଇଦେବା। ସିଲିଙ୍କର ସବୁବେଳେ ମୁରୁକି ହସ, ଅନ୍ଧାର ଦେଖାହେଉନି ମୁହଁ, ବିଲେଇ ଭଳିଆ ଦେଖାହେଉଛି। ହଁ ଲାଇଟ୍ ଏଠି ହେଲେ ଦେଖନ୍ତୁ, ଆପଣମାନେ ସିଲିର ମୁହଁକୁ ଟିକିଏ ଭଲ ଦେଖି ନିଅନ୍ତୁ, ଆଉ ହାତରେ ଧରିଛନ୍ତି ଚିମୁଟା ଯେମିତି ନାକକୁ ଟାଣିବେ। ହଁ ଖାଇବା ସାଙ୍ଗମାନେ ମୁଁ ବଟ କହିଛି, ସାଙ୍ଗମାନେ ମୋତେ ଥଣ୍ଡା ହେଇଛି, କାଲି ରାତିରେ ପ୍ରବଳ ଥଣ୍ଡା, ଆଉ ସିଲିକି ବି ପ୍ରବଳ ଥଣ୍ଡା, ଆଉ ପଖାଳ ଖିଆ ହେବନି, ସେଥିପାଇଁ ସିଲି କରୁଛନ୍ତି ସୁଜି ଉପମା। ଉପମା ଖାଇବା, ସିଲିଙ୍କର ରୋଷେଇ କାର୍ଯ୍ୟ ଚାଲିଛି, ଖଡ଼ ଖଡ଼ ଧର ଧାର ଦେଖନ୍ତୁ, ପୁରା ଏକ୍ସପ୍ରେସ୍ ରେଳ ଭଳିଆ ଚାଲିଛି। ଆଉ ସିଲି କ'ଣ କହିବେ, କ'ଣ କହିବେ ସାଙ୍ଗମାନେ ଟିକେ କିଛି କହିଲେ ସାଙ୍ଗମାନେ ଟିକେ ଖୁସି ହେବେ, କିଛି କହୁନା ପୁରା ଚୁପଚାପ ହେଉଛି, ସାଇଲେଣ୍ଟ ହେଉଛ, ଆଉ ଏଇଆ ଆଉ ସାଙ୍ଗମାନେ ଆପଣମାନେ ଦେଖୁଥାନ୍ତୁ ସିଲିକି। ଆଉ ଯଦି ଚ୍ୟାନେଲ ଗ୍ରୋ କରେ ଭଗବାନଙ୍କ ଆଶାରୁ, ମାନେ ଭଗବାନଙ୍କ ଦୟାରୁ ଯଦି ଚ୍ୟାନେଲଟି ଗ୍ରୋ କରେ ସେତେବେଳେ ସିଲିର ମୋର କଥାବାର୍ତ୍ତା, କାହିଁକି ନା ସିଲି ସବୁବେଳେ କହୁଛନ୍ତି କି ଭିଡ଼ିଓ କରୁଛ, କାହିଁକି ସେ ଭିଡ଼ିଓ କରୁଛ, ତମ ଭିଡ଼ିଓ କିଏ ଦେଖିବ, ଆପଣମାନେ ସେଇଥିପାଇଁ ମୋ ଭିଡ଼ିଓ ଦେଖୁନାହାନ୍ତି। ହଉ ଦେଖିବା କେତେ ପର୍ଯ୍ୟନ୍ତ ଚାଲିଛି, ମାନେ କେଉଁ ସମୟ ପର୍ଯ୍ୟନ୍ତ ମୋର ଏମିତି, ମାନେ କେତେ ଦିନ ପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ କରୁଛି, ଆଉ କେବେ ମୋ ଭିଡ଼ିଓ ଲୋକମାନେ ସବୁ ଦେଖିବେ, ଆଉ ମୋ ଚ୍ୟାନେଲ୍ ଗ୍ରୋ ହେବ, ଭାଇରାଲ୍ ହେବ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ସେ ପର୍ଯ୍ୟନ୍ତ ସିଲିକୁ ବି ଜବାବ ଦେବା ପାଇଁ ଅପେକ୍ଷା କରିଛି। ସାଙ୍ଗମାନେ ସିଲିଙ୍କର ଚାଲିଛି ବାଇଗଣ ଚକଟା, ଦେଖିପାରୁଥିବେ ସିଲି ଚାଲିଛନ୍ତି ବାଇଗଣ ଚକଟା, କ'ଣ ପାଇଁ ବାପାଙ୍କ ପାଇଁ ଚକଟା ହେଉଛି, ବାପା ଖାଇବେ ପଖାଳ, ବାପାଙ୍କର ଡାଇବେଟିସ୍ ଅଛି ତ ସିଏ ପଖାଳ ପୂର୍ଣ୍ଣ ଖାଆନ୍ତିନି, ଆଉ ପେଟ ଖରାପ ଅଛି ବୋଲି ସେ ସେଥିପାଇଁ ପଖାଳ ଦୁଇ ଦିନ ହେଲା ଖାଉଛନ୍ତି, ଆଜି ଖାଇବେ ପଖାଳ, ସେଥିପାଇଁ ବାଇଗଣ ଚକଟା ହେଲା, ସିଲି ଚକଟିଲେ ବାଇଗଣ, ଆଉ ଏଠି କ'ଣ ବଡ଼ି ଟିକେ ଛେଚା ହେବ, ମାନେ ଚୁରା ହେବ, ବଡ଼ି ଚୁରା ଆଉ ବାଇଗଣ ଭର୍ତ୍ତା ବାପା ଖାଇବେ, ଭଜା ବି ଖାଇବେ, ଭଜା ହେଇଛି ପଡ଼ିଯାଉଛି, ଭଜା ଦେଖନ୍ତୁ ଭଜା ଖାଇବେ, ଆଉ ଏଠି ସୁଜି ଅଛି, ସୁଜି ଖାଇବୁ ଆମେ, ଉପମା ହେବ, ସୁଜି ଖାଲି ଭଜା ହେଇ ଅଛି, ଉପମା ହେବ, ଉପମା ମୁଁ ଖାଇବି, ଉପମା ଆଉ ସମସ୍ତେ ଘରେ ପଖାଳ ଖାଇବେ, ବାପା ଭୋକ କଲାଣି, ଆସିଲେ ଖାଇବା ପାଇଁ ଆଉ ଗାଜର ପାଇଁ ମାଛ ତରକାରୀ ହବ, ବୋଉ ଆସିଲେ ସାନ ଭାଇ, ଆଜି ସମସ୍ତେ କ'ଣ ରୋଷେଇ ଘରକୁ ପ୍ରବେଶ କରୁଛନ୍ତି ଧୀରେ ଧୀରେ, ଆଜି ସଣ୍ଡେ, ଆଜି ମାଛ ତରକାରୀ ଆଉ ବାସୁମତୀ ଚାଉଳ ସିଲିଙ୍କର ଆଜି ଘର ଝଡ଼ା, ଆଜି କେମିତି କ'ଣ ମନେ ପଡ଼ିଯାଇଛି, ଆଉ ସବୁଦିନ ମୁଁ ଝାଡ଼େ, ଆଜି ସିଲି ଝାଡ଼ୁଛନ୍ତି, ସାଙ୍ଗମାନେ ଦେଖନ୍ତୁ ସବୁଦିନ ମୁଁ ଝାଡ଼େ, ଆଜି ସିଲି ଝାଡ଼ୁଛନ୍ତି ଘର, ମୁଁ ସବୁ କାମ କରୁଛି କିନ୍ତୁ ମୋ ନାଁରେ କିଛି ସବୁବେଳେ ମାନେ କମ୍ପ୍ଲେନ୍ ଯେ ମୁଁ କିଛି କରୁନି,
ସାଙ୍ଗ ମାନେ ଦେଖନ୍ତୁ ଝିଅ ବାଡ଼େଇକି ଭାଙ୍ଗି ଦେଇଛି ଅଗୁରୁ ଦେଖିପାରୁଥିବେ ଭାଙ୍ଗିଗଲାଣି ସାଙ୍ଗ ମାନେ ଭଙ୍ଗା ଝାଡୁରେ ଘର ଝାଡୁ କରାହଉଛି ଦେଖନ୍ତୁ ରଖିଥା ଗୋଟେ ସେଇଟା ଏଇ ଅଗେରେ ଗୋଟେ ପୁରୀଦେବା କାଠିଟିଏ ମାନେ ଏଇ ସେଇଟା ଖୋଲିଦେ ଟୋଟାଲ ଏଇଠି ପୁରୀଦେବା ଅଗେରେ ଭାଙ୍ଗିଦେ ହେଲା ସେଠି ଖୋଲିଦେ ଗୋଟେ କାଠି ପୁରୀଦେବା ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ସିଲି ଘର ଝାଡ଼ୁ କରୁଛନ୍ତି ଦେଖନ୍ତୁ ଦେଖନ୍ତୁ ସିଲି ଝାଡ଼ୁ କରୁଛନ୍ତି ଘର ଝାଡ଼ୁ କରୁଛନ୍ତି ମାନେ କ'ଣ ଏଇ ଯେଉଁ ଅଳନ୍ଦି ଗୁଡ଼ା ଲାଗିଛି ତାକୁ ସଫା କରୁଛନ୍ତି ଛିଡ଼ାଇଛନ୍ତି ବହୁତ ଜୋରରେ ପବନ ଦେଉଛି ସାଙ୍ଗମାନେ ଦେଖନ୍ତୁ ଆଉ ଏଠି ଭାଟୁଛନ୍ତି ମାଛ ମାଛ ନେଇକି ଆସିଲୁ ସେଇ ମାଛ ବହୁ ବର୍ତ୍ତମାନ ଭାଜୁଛନ୍ତି ଆଉ ପବନ ଜୋର ହେଉଛି ସାଙ୍ଗମାନେ ଦେଖନ୍ତୁ କେତେ ଜୋରରେ ନିଆଁ ମାନେ ଚହଲୁଛି ଦେଖନ୍ତୁ ବହୁତ ଜୋରରେ ପବନ ହେଉଛି ଆଉ ଏଠି ଦେଖନ୍ତୁ ଇସୁ ଗ କରୁଛି ଆଉ ଏଠି ଛିଡ଼ା ହେଇଛନ୍ତି ସିଲି ଆଉ ବାପା ଶିଶୁକୁ ଜ୍ୱର ହେଇଛି ମୁଁ ଛୁଟି ଯାଇଛି ବାପା କହୁଛନ୍ତି ମୁଁ ଛୋଟ ହେଇଯାଇଛି ଆଜି ପଖାଳଟା ଖିଆ ହେଇଥିଲେ ମାଛ ଭଜା ଖିଆ ହେଇଥାନ୍ତା ପଖାଳ ସହିତ ଆଉ ଭାଗ୍ୟଟା ଖରାପ ମାନେ ବେଳ ଭଲ ନାହିଁ ଥଣ୍ଡା ହେଇଯାଇଛି ପଖାଳ ଖିଆ ହେବନି ପଖାଳରେ ମାଛ ଭଜାଟା ଭଲ ଲାଗିଥାନ୍ତା ଓ ମାଛ ଭଜା ଚାଲିଛି ବର୍ତ୍ତମାନ ମାଛ ଭଜା ସରିଲା ପରେ ତରକାରୀ ହେବ ଆଉ ଏଠିକି ଖାଳିଆ ଧରିକି ଆସିଲେ ଇସୁ ଇସୁ ଆସିଲେ ଇସୁ ମାଛ ଖାଇବା ପାଇଁ ବୋଉକୁ ମାଗୁଛନ୍ତି ଖାଳିଆ ନେଇକି ଆସିଛନ୍ତି ଦେଖନ୍ତି ଆଉ ସିଲି ଆସିଲେ ସିଲି ମ୍ୟାଡ଼ାମ୍ ଆସିଲେ ଇସୁକୁ ଦେଖନ୍ତୁ ଇସୁ ଦେହ ଖରାପ ଇସୁକୁ ଜ୍ୱର ଆଉ ବହୁତ ଆସୁଛନ୍ତି ମାଛ ଆଉ ପବନ ସାଙ୍ଗମାନେ ଆଜି ଜୋର ହେଉଛି ଦେଖନ୍ତୁ ଜୋର ପବନ ହେଉଛି